ନମସ୍କାର, ଆଦି ଶ୍ୟାମ ଷ୍ଟୁଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶୀତଦିନେ ଫୁଲକୋବିକୁ ଆପଣମାନେ ଥରେ ଏଇ ସୋରିଷ ମସଲା ଦେଇକି ବନାନ୍ତୁ। ସବୁଦିନ ତ ଆମେ ଫୁଲକୋବି କି ଗରମ ମସଲା, ଚିଲି କୋବି ଏଇ ଟାଇପ୍ର ହିଁ ବନେଇଥାଉ। ଆଜି ମୁଁ ଟ୍ରାଏ କଲି ସୋରିଷ ମସଲା ଦେଇକି କରିବି, କିପରି ଲାଗିବ ଦେଖିବା। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଫୁଲକୋବିକି ଏଇ ଟାଇପ୍ର କାଟି ନେଇଛି। ତା ସହିତ ଦୁଇଟା ଆଳୁକୁ ବି କାଟି ନେଇଛି। ତାପରେ ମୁଁ ଦୁଇଟା ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି ଆଉ ପିଆଜ ଗୋଟେ କି ଛୋଟ ଛୋଟ କରି କାଟି ନେଇଛି। ତାପରେ ମସଲା ପାଇଁ ମୁଁ ଏଠି 10ରୁ 15ଟା ରସୁଣ, ଜିରା ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ ଆଉ କଞ୍ଚା ଲଙ୍କା, ଏଇସବୁକୁ ପକାଇ ଟିକେ ପାଣି ଦେଇ ମୁଁ ତାକୁ ବାଟି ନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଦେଇ ସେ ଯେଉଁ କାଟି ରଖିଥିଲି କୋବି ଆଉ ଆଳୁ ପକାଇ ତାକୁ ଟିକେ ମୁଁ ଭାଜିବି। ସେ ଟିକେ ଭାଜି ହେଇଗଲେ ସେଥିରେ ମୁଁ ଲୁଣ ଟିକେ ପକାଇ ନେବି ଆଉ ତା ସହିତ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ପକାଇ ମିଶାଇକି ଭାଜି ନେବି। ସେ ଟିକେ ଭାଜି ହେଇଗଲେ ତାକୁ ଟିକେ କଭର୍ କରିଦେବି। ଟିକେ ଆଳୁ ଆଉ କୋବି ଟିକେ ମାନେ ସିଝି ଆସିଯିବ। ତାପରେ କଭର୍ କାଢ଼ି ମୁଁ ଚେକ୍ କରିନେବି। ଆଉ ଟିକେ ମୋର ଆଳୁ ଆଉ କୋବି ଟିକେ ଭାଜି ହେଇଗଲେ ତାପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଠି ମୋର ଆଳୁ ଆଉ କୋବି ଆଉ 5 ମିନିଟ୍ ପରେ ତାକୁ ମୁଁ ବାହାର କରିଦେବି। ତାପରେ ପୁଣି ତେଲ ପକାଇ କଡ଼େଇରେ, ସେହି କଡ଼େଇରେ ମୁଁ ଆଉ କିଛି ତେଲ ଦେଇ ତାପରେ ତରକାରୀ ପ୍ରସ୍ତୁତ କରିବି। ତେଲ ଏଠି ମୋର ଗରମ ହେଇଗଲାଣି। ସେଥିରେ ମୁଁ ଟିକେ ଜିରା ଆଉ ଟିକେ ସୋରିଷ ପକାଇ ନେବି ଆଉ କାଟି ରଖିଥିଲି ଯେଉଁ ପିଆଜ, ତାକୁ ପକାଇ ତାକୁ ମୁଁ ଭାଜିବି। ଟିକେ ପିଆଜ ମୋର ହେଇ ଆସିଲେ ତାପରେ ମୁଁ ଏଠି ଯେଉଁ ବାଟି ରଖିଥିଲି ସୋରିଷ ମସଲା, ତାକୁ ପକାଇ ଟିକେ କଷି ନେବି। ତାପରେ ସେଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବି। ତାକୁ ଟିକେ କଷି ଦେଇ ଯେଉଁ କାଟି ରଖିଥିଲି ଛୋଟ ଛୋଟ କରି ଟମାଟୋ, ସେଥିରେ ମୁଁ ଦେଇଦେବି ଆଉ ତାପରେ ତାକୁ କଷି ନେବି। ଆଉ ଟମାଟୋ ଦେବା ମାତ୍ରେ ମୁଁ ସେଥିରେ ଟିକେ ଲୁଣ ବି ପକାଇ ନେବି। ପକାଇ ତାକୁ ଟିକେ ଭଲ ଭାବରେ ମୁଁ କଷିବି। ସେ ଟିକେ ମସଲା ମୋର ହେଇ ଆସିଲା ପରେ ତାପରେ ଭାଜି ରଖିଥିଲି ଯେଉଁ କୋବି ଆଉ ଆଳୁ, ସେଥିରେ ପକାଇ ଆଉ 5ରୁ 10 ମିନିଟ୍ ତାକୁ ଟିକେ ମୁଁ କଷେଇ ନେବି। ମସଲାଟା ଯେପରି ଲାଗିବନି, ମୁଁ ଟିକେ ପାଣି ଦେଇ ଆଉ କିଛି ସମୟ କଷେଇ ତାକୁ ଟିକେ କଭର୍ କରିନେବି। ତାପରେ 5 ମିନିଟ୍ ପରେ କଭର୍ କାଢ଼ି ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ମୁଁ କଷେଇ ନେବି। ସେଥିରେ ମୁଁ ଗରମ ପାଣି ରଖିଥିଲି। ସେଇ ଗରମ ପାଣିକି ମୁଁ ମୋ ହିସାବରେ ଯେତିକି ମୋତେ ଦରକାର, ମୁଁ ସେଇ ହିସାବରେ ଗରମ ପାଣି ଦେଇ ତାକୁ ଟିକେ ଘୋଡ଼େଇ ନେବି। ସେ ଟିକେ ଫୁଟିଗଲା ପରେ ଲାଷ୍ଟରେ ମୁଁ ଧନିଆ ପତ୍ର ଟିକେ ପକାଇ ନେବି ଆଉ ଧନିଆ ପତ୍ର ପକାଇ ତାକୁ ମୁଁ ଓହ୍ଲେଇ ଦେବି। ଆପଣମାନେ ଥରେ ଏଇ ସୋରିଷ ମସଲାର ତରକାରୀ ଟ୍ରାଏ କରନ୍ତୁ। ସବୁବେଳେ ତ ସେ ଗରମ ମସଲା ତରକାରୀ ବନେଇକି ଖାଉଥିବେ ନା, ତାର ଏଇ ଟାଇପ୍ର ଟ୍ରାଏ ଟ୍ରାଏ କରିକି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଏହିପରି କିଛି ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର।